ଦେଖନ୍ତୁ ମାମା ଏବେ ଠାକୁର ପୂଜା କରୁଛନ୍ତି। ମାମା ତୁମେ କ'ଣ ନୂଆ ଶାଢ଼ୀ ପିନ୍ଧିଛ? ଗୁଡ଼ି ଉଡ଼ି ବର୍ଷା ହେଉଛି, ବର୍ଷା ସବୁ ବିଗେଟ ଥିଲା। ଠାକୁରଙ୍କ ଦର୍ଶନ ବି କରିହେଲେନି। ଦେଖନ୍ତୁ ମାମା ଠାକୁର ପୂଜା କରୁଛନ୍ତି। ମକର ଚାଉଳ ଭୋଗ ହେଇଗଲା, ଏସବୁ ଦିଆହବ। ଗୋଟା ଦୁଇ ପିଣ୍ଡ ଦିଆହବ, ଗୋଟା ଗୋଡ଼ ଗାଡ଼ି ପାଖରେ, ଚଉରା ପାଖରେ, ଚଣା ପରେ ଏଥିରେ। ପୂଜା କରିବା ସେ।